କ'ଣ କଲେ ମୋବାଇଲ ହ୍ୟାଙ୍ଗ ହେବନି, ସ୍ମୁଥଲି ଚାଲିବ। ଆଜି ଆମେ କିଛିଟା ଟିପ୍ସ ଜାଣିବା ଯେ କ'ଣ କ'ଣ କଲେ ମୋବାଇଲ ହ୍ୟାଙ୍ଗ ହେବ ନାହିଁ, ପୁରା ସ୍ମୁଥଲି ଚାଲିବ। ତ ଫ୍ରେଣ୍ଡସ୍, ପ୍ରଥମ କାମ ହେଉଛି ଆମର always close recent app. Recently ଯେଉଁ ଆପ୍ ତୁମେ ବ୍ୟବହାର କରୁଛ, ଲୋକ କ'ଣ କରନ୍ତି ନା ତାକୁ ସେମିତିଆ ଓପନ୍ କରିକି ଛାଡ଼ି ଦିଅନ୍ତି। ନା, ତାକୁ ସବୁବେଳେ କ୍ଲୋଜ୍ କରିବ। ଦ୍ୱିତୀୟରେ କ'ଣ ନା delete unnecessary video and app. ଆଜିକାଲି ହ୍ୱାଟ୍ସଆପ୍ରେ ବହୁତ ଅନନେସେସରି ଭିଡ଼ିଓ ପଳେଇ ଆସୁଛି, ଫଟୋ ବି ଆସୁଛି, ଯେଉଁଟାକି ଗ୍ୟାଲେରୀରେ ଷ୍ଟୋର୍ ହେଇକି ରହୁଛି। ତାକୁ ଡିଲେଟ୍ କରିବା ଦରକାର। ଆଉ ବହୁତ ଗୁଡ଼ିଏ ଆପ୍ଲିକେସନ୍ ମଧ୍ୟ ଘରେ ପିଲାମାନେ ଅପଲୋଡ଼ କରିଦେଉଛନ୍ତି, ତାକୁ ମଧ୍ୟ ଡିଲେଟ୍ କରିବା ଦରକାର। ମଝିରେ ମଝିରେ ନୁହେଁ, ସବୁଦିନ ଅନନେସେସରି ଆପ୍ ଅଟୋମେଟିକ୍ ଡାଉନଲୋଡ଼୍ ହେଇଯାଉଛି ଆଜିକାଲି। ତେଣୁକରି ସବୁଦିନ ଅନନେସେସରି ଆପ୍ଲିକେସନ୍କୁ ଡିଲେଟ୍ କରିବ। ଅନନେସେସରି ଭିଡ଼ିଓ ଯାହା ରହିଲା ଗ୍ୟାଲେରୀରେ କି ଫଟୋ ଯାହା ରହିଲା, ତାକୁ ସବୁବେଳେ ଡିଲେଟ୍ କରୁଥିବ। ମାନେ ଗ୍ୟାଲେରୀ ସବୁବେଳେ ପାଇଁ ନିଟ୍ ଆଣ୍ଡ କ୍ଲିନ୍ ରହିବ। ତାପରେ ରିସେଣ୍ଟ ଆପ୍ ଆମେ ଯେଉଁ ବ୍ୟବହାର କରୁଛେ, ଆମର ଗୋଟେ ବ୍ୟାକ୍ ବଟନ୍ ରହୁଛି ଆଉ ଗୋଟେ ମଝି ସୁଇଚ୍। ଆମେ କ'ଣ କରୁଛେ ନା କୌଣସି ଆପ୍ଲିକେସନ୍ ଚଲାଉଛେ, ଯଦି ମଝି ସୁଇଚ୍ ଚିପି ଦେଉଛି, ତାହେଲେ ସେ ଆପ୍ଲିକେସନ୍ କ'ଣ ହେବ ନା ମିନିମାଇଜ୍ ହେଇଯିବ। ସେମିତି ହେଲେ କ'ଣ ହେବ ନା ମୋବାଇଲ ହ୍ୟାଙ୍ଗ ହେବାର ଚାନ୍ସ ବହୁତ ଅଛି। ମିନିମାଇଜ୍ ହେଲେ କ'ଣ ହେବ ନା ଆପ୍ଲିକେସନ୍ଟା ରନିଂରେ ରହିବ, କ୍ଲୋଜ୍ ହେବ ନାହିଁ। ତାକୁ ମିନିମାଇଜ୍ କରନ୍ତୁ ନାହିଁ। ଯଦି ବି ମିନିମାଇଜ୍ କରୁଛନ୍ତି, ତାକୁ କ୍ଲୋଜ୍ କରନ୍ତୁ। Then keep your mobile flight mode minimum one hour. ପ୍ରତିଦିନ ଯେଉଁ ସମୟରେ ମୋବାଇଲରେ କୌଣସି କଲ୍ ଆସିବାର ନାହିଁ କି କିଛି କାମ ନାହିଁ, ତ ଗୋଟେ ଘଣ୍ଟା ପାଇଁ ମୋବାଇଲକି ଫ୍ଲାଇଟ୍ ମୋଡ଼୍ ରଖିବାକୁ ଚେଷ୍ଟା କର। ଏଇ ଦୁଇ ତିନିଟା ଟିପ୍ସ ଯଦି ଆମେ ଫଲୋ କରିବା, ତାହେଲେ ନିଶ୍ଚିନ୍ତ ଆମ ମୋବାଇଲ ହ୍ୟାଙ୍ଗ ହେବନି ଆଉ ସ୍ମୁଥଲି ଚାଲିବ।